যাত্রা পাগলা এ ভাই ଗୋଟେ କଥା ବୁଝା ପଡ଼ିଲାନି কিস ଗାଣ୍ଡିର ନା ଗାଣ୍ଡି କେନେ ହେଲେ তোতে মু এই কথা নাকি মাগে ভাই রে ভাই ସାନ ଭାଇକୁ ମା କହିଦେଲୁ না না তোতে সব গুটে কোনি ঠিক হেলানি তোতে প্লস দেখি আগুতে কইছিলি ঠিক হেলা ছড় ছড় তুই যাত্রা ডাইলগ মার ହଉ ଭାଇ ଆଜି ସାନ ଭାଇଟାକୁ ମାରୁ ମାରୁ ମାରିଦେ କାହିଁକି ନା ତୁ ପୁରା ମୋ ବଡ ଭାଇ পাগল চুত কি ঠিক এটা সাত সাত যাত্রা দেখি সব ইমোশনাল হয়ে গেছি ଏ ଭାଇ দেখ ତୁ ମୋ ମାରିକି ତାଳୁ ଫଟେଇ ଦେଇଛୁ ମା ଦେଖିଲେ ରାଗିବ କହିବ ଯେ ବଡ ଭାଇ ହେଇକି ସାନ ଭାଇ ରକ୍ତ ମାରିଦେଲୁ ଆଉ ଥରେ ଥରେ ହାପରୁ ଦେଖା ମାରିକି ଶୁଣ ତ କାଲେ ପଡିଯିବି ନା ପାଗଳ ଯାତ୍ରା ଦେଖି একদম ଯାତ୍ରା ଭିତରେ ପଶିଛନ୍ତି একদম ଯାତ୍ରା ପାଗଳା ଶଳା ଏ ଭାଇ ଆରେ ମୋ ନିୟମ ତୁ କେନେ ସେ ପାଗଳାରେ କଣ ହଉଛୁ ହେ ତୁ ବୁଝା ସୁଝା ଛୁଆଟା ହେଇକି ତୁ ପାଗଳା ଯାତ୍ରା ବୋଲି କିସ ମୁଁ ବୁଝିପାରୁନି ହଁ ଭାଇ ମୁଁ ବୁଝିଛି ତୋ କଥା ମୁଁ ସମ୍ପୂର୍ଣ୍ଣ ଭାବେ ବୁଝିଛି ଭାଇ ସତର ବୁଝିଛୁ ନା ବୁଝିଛି ତୁ ଛାଡ ସେ କଥା ଦେ ଯାତ୍ରା ତୁ ସେତେବେଳେ ଦେଖିଥିଲୁ ସେ ଯାତ୍ରା ଭାଇ ଯାତ୍ରା ଲାଇଫ ଆମର ଏଟା ରିଏଲ ଲାଇଫ ବୁଝିପାରୁଛୁ ନା ଆଉ ସେ ପାଗଳାର କଣ ହବ ନା ମୁଁ ବୁଝିଛି କିସ କହିବି ମାକୁ ଯାଇ କହିବିନି ଯେ ତୁମ ମଥା ଫଟେଇ ଝୁଲକା ପାଗଲ ତୁ ତୁ ସଳା ସେ ସୁଧରିବୁନି ମୁଁ ଜାଣା ତୁ ହେଲା ମାଆଡେ ଯୋଉ ସେଠି ବାହାରି ମୋ ଗାଣ୍ଡି ଖଣ୍ଡି ଏକଲା ମାରି ଦଉଛୁ ଆରେ ଭାଇ